ସୁରକ୍ଷା ନ ମିଳିଲେ ଲୋପ ପାଇଯିବେ ସମ୍ବଲପୁର ହୁମା ବକ୍ର ମନ୍ଦିରର କୁଡୋ ମାଛ। ମତ୍ସ୍ୟଜୀବୀଙ୍କ ଲୋଲୁପ ଦୃଷ୍ଟି ତଥା ଅବାଧ ଶିକାର ପାଇଁ କୁଡୋ ମାଛଙ୍କ ଜୀବନ ଏବେ ବିପଦରେ। ବ୍ଲାଷ୍ଟିଂ କରି ମତ୍ସ୍ୟଜୀବୀ ମାଛ ମାରୁଥିବାର ଅଭିଯୋଗ ଆସୁଛି। 2 ଦିନ ତଳେ ପାଣିରେ ମଲା ମାଛ ଭାସୁଥିବାର ଦେଖି ଏମାନଙ୍କ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁର ହୁମା ବକ୍ର ମନ୍ଦିରର ହୁଡ଼ା ମାଛଙ୍କ ଉପରେ ମତ୍ସ୍ୟଜୀବୀଙ୍କ ଲୋଲୁପ ଦୃଷ୍ଟି। କିଛି ମତ୍ସ୍ୟଜୀବୀ ମାଛଙ୍କୁ ବ୍ଲାଷ୍ଟିଂ କରି ମାରୁଥିବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏହାର ପ୍ରମାଣ ହେଉଛି ନ୍ୟୁଜ୍ 7 ହାତରେ ଲାଗିଥିବା କିଛି ଭିଡିଓ। 2 ଦିନ ତଳେ ଏଠାରେ କିଛି ମାଛ ମରି ପାଣିରେ ଭାସୁଥିବାର ଭିଡିଓ ସ୍ଥାନୀୟ ଲୋକେ ରେକର୍ଡିଂ କରିଛନ୍ତି। କେବଳ ସେତିକି ନୁହେଁ, କୁଡ଼ ମାଛକୁ ବଜାରରେ କୁଶଳା ମାଛ ନାଁରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ମାଛ ମାରୁଛନ୍ ପବ୍ଲିକ କେଉଁଟ ମାନେ, ଧମାର କେଉଁଟ ଆଉର କେନୁ ଆଉଛନ୍, ମାଛ ମାରି ନଉଛନ୍। ସେ ମାଛ କଣାଚି ମାଛ ଭିତରେ ଗୋଟେ ପଟେ କୁଡ଼ ମାଛ ଥିଲେ ନେ ମରେ, ସେଟା ମାରି ଦଉଛନ୍। ମତ୍ସ୍ୟଜୀବୀ ମାନେ ଆସୁଛନ୍ ଆଉ ସେନ ଉପର ଯେନ ଆମର କୁଡ଼ ମାଛ ରହିବାର ଜାଗା, ତାର ଉପରେ ବ୍ଲାଷ୍ଟିଂ କରିଦଉଛନ୍। ତାକୁ ସୁରକ୍ଷା ଲାଗି ପ୍ରଶାସନ ସାଙ୍ଗେ ଆମେ ଏଇ ବିଷୟରେ ଆମର ବିଡ଼ିଓ ସାର୍ ତାଙ୍କୁ ଜଣେଇକିରି ଏ ବିଷୟରେ କାଣା ତାର ମାନେ ତାର ପଦକ୍ଷେପ କାଣା ନେଇ ହେବା, ସେ ବିଷୟରେ ଆମେ ବିଚାର କରିବୁ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ପୂଜା ପାଉଥିବା କୁଡ଼ ମାଛ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି, ଦାନା ଖୁଆଇ ମଜା ବି ନିଅନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ମାଛଙ୍କ ଜୀବନ ଏବେ ବିପଦରେ। ସେମାନଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବାକି ଆଡ଼େ କେତେ ଧୁରୁ ନିଆତ କରିଛନ୍ ଲୁକି, ସେତ୍କି ଧୁରୁ ପଲେଇ ଗଲେ ସେମାନେ ମାରୁଛନ୍। ଆର୍ ଇ ଭିତରେ ଯେ ମାରବା ତାହାକେ ଯେ ହି। କାଁ ମାଛ ମାରୁଛନ୍, କାଣା କହୁଛନ୍? ତାହାକେ କୁସଲା ମାଛ ବୋଲି ବିକ୍ରି କରୁଛନ୍। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବାର କଥା, ଯେନ୍ଟାକି ପ୍ରଶାସନ ବି ଟିକେ ଆଗକେ ଆସିକିରି ତାର ଆଡ଼ୁ କିଛି ଇନିସିଏଟିଭ୍ ନେବାର୍କେ ମାନେ ନେବାର କଥା। ତ ଏଥିଲାଗି ପ୍ରଶାସନକେ ବି ଆମର ଅନୁରୋଧ ହେ, ଯେନ୍ ଦୁର୍ବୃତ୍ତମାନଙ୍କର ଦ୍ୱାରା ଏଇ ଯେନ୍ ମାଛର ଶିକାର ହେଉଛି, ଅବାଧ ଶିକାର ହେଉଛି, ତାର ଯେତେ ଶୀଘ୍ର ମାନେ ସୁରକ୍ଷା ପାଇଁ ଯେତେ ବିହିତ ପଦକ୍ଷେପ ନେବାର କଥା, ଯେତେ ଶୀଘ୍ର ପାଇବା କଥା ନେବାର କଥା। ଏଇଟା ଆମେ ପର୍ଯ୍ୟଟକମାନଙ୍କର ଆଡ଼ୁ ଆମର ଗୋଟେ ଏଇଟା ପ୍ରଶାସନ ନିକଟରେ ଏଇଟା ଅନୁରୋଧ। 2 ଦିନ ପୂର୍ବରୁ ଏଇ ନଦୀ ଘାଟରେ ମଲା ମାଛ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କଥା ହେଉଛି, ଯଦି ଏଥିପ୍ରତି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ପର୍ଯ୍ୟଟନର ମୁଖ୍ୟ ଆକର୍ଷଣ ସାଜିଥିବା କୁଡ଼ମାଛ ବଂଶ ଆଗାମୀ ଦିନରେ ଲୋପ ପାଇଯିବ। ସମ୍ବଲପୁର ହୁମାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।